ନମସ୍କାର। ମେଦବହୁଳତା କିମ୍ବା ଓବେସିଟି ଗୋଟେ ସମସ୍ୟା ନୁହଁ, ଏହା ଗୋଟେ ରୋଗରେ ପରିଣତ ହେଲାଣି, ଯାହାଫଳରେ କି ତା ସହିତ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏବଂ ଅନ୍ୟାନ୍ୟ ହାର୍ଟ ପ୍ରୋବ୍ଲେମ୍ ଗୁଡ଼ାକ ବହୁତ ମାତ୍ରାରେ ଆମ ସମାଜରେ ଦେଖିବାକୁ ମିଳିଲାଣି। ସାରା ଭାରତରେ ଏବଂ ଓଡ଼ିଶାରେ ଏହାର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଆଜିକା ଦିନରେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଏବଂ କିଛିଟା ମେଡ଼ିସିନ୍ ଆମ ହାତରେ ଆସିଲାଣି, ଯାହାଫଳରେ କି ଆମେ 10%ରୁ 20% ୱେଟ୍ ଲସ୍ ଆମେ କରିପାରିବା। ସବୁ ମଣିଷ, ସବୁ ଲୋକଙ୍କ ପାଖରେ ଅନ୍ୟାନ୍ୟ ରୋଗକୁ ଦେଖିକି ମେଡ଼ିସିନ୍ ଚିକିତ୍ସା କରାଯାଇଥାଏ। ତ ଯେକୌଣସି ବ୍ୟକ୍ତି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ମୁଁ ନିହାତି ତାଙ୍କୁ ସଜେଷ୍ଟ କରିବି, ଆପଣ ନିଜର ଡକ୍ଟରଙ୍କ ପରାମର୍ଶ ନେଇ ଲାଇଫଷ୍ଟାଇଲ୍ ହଉ କିମ୍ବା ମେଡ଼ିସିନ୍ ହଉ, ତା ଫଳରେ ୱେଟ୍ ଲସ୍ କରନ୍ତୁ ଏବଂ କ୍ରୋନିକ୍ ଡିଜିଜେସ୍ରୁ ମୁକ୍ତ ରୁହନ୍ତୁ।